ଘରେ ଚାହା ଚିନି କ୍ଷୀର ଥିଲେ ସିନା ଦେବି। ହାଁ? ଆଣି ଦେଇଥିଲା। ନାଇଁ, ଦବ ଯଦି ଦିଅ, ନହେଲେ ମୁଁ ଯାଇ ସେ ପଡିଶା ଘର ଭାଉଜଠୁ ପିଇ ଦେଇ ପଳେଇ ଆସିବି। ହଁ, ଯାଅ ଯାଅ। ଯିବି। ହଁ। ଭାଉଜ, ଭାଉଜ, ଘରେ ଅଛ ନା ଭାଉଜ? ଆରେ କିଏ? ଓହୋ। ଇଏ ଭାଉଜ, ମୁଁ ବା। ହଁ, କହୁନ, କଣ ହେଲା? ଭାଉଜ, କ୍ଷୀର ଅଛି? କଣ ଏମିତି ଆଜୁବାଜୁ କଥାବାର୍ତ୍ତା ରଖୁଛ? ମାନେ କ୍ଷୀର ମାନେ ଏଇ ଯୋଉ ତମର ଡବା କ୍ଷୀର ନା ଏମିତି ମାନେ ଖୋଲା କ୍ଷୀର? ସେ କଥା କହୁନ, ଆମର ପାଉଚ କ୍ଷୀର। ପାଉଚ କ୍ଷୀର, ଆଚ୍ଛା। ଆଉ ଚିନି ଅଛି? ହଁ। अरे कहना क्या चाहते हो? ଏ ଖରାପ ହେବନି ଭାଉଜ, ଆଉ ଗୋଟେ କଥା ପଚାରି। ହଁ, କହୁନ। ଚାହା ପତି ଅଛି? ହଁ, ଅଛି। ତୁମ ଉଦ୍ଦେଶ୍ୟଟା କଣ କହିଲ ଦେଖିଆ? ନାଇଁ, ମୋ କହିବା କଥା କଣ କି, ଅଦା ଅଛି? ହଁ, ଅଛି। ଟିକେ ଚାହା କରିଥାନ୍ତ, ମୁଁ ଟିକେ ପିଇଥାନ୍ତି। ସେଇ କଥା କହୁନ, ବୁଲେଇ ବଙ୍କେଇ କଣ କହୁଛ ଯେ? ଆଉ ଠିଆ ହୁଅ, ମୁଁ ନେଇକି ଆସୁଛି। ହଁ। ନିଅ। ଭାଉଜ, ବିଶ୍ୱାସ କର, ତମ ହାତର ଚାହା ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା। ଏସମାଲା, କୁଆଡେ ଯାଇଥିଲ? ଇଏ ଭାଉଜ, କ୍ଷୀର ପିଇବାକୁ ଏ। କଣ? ଭାଉଜ, କ୍ଷୀର ଚା ପିଇବାକୁ। କ୍ଷୀର ଚା? ତମେ ତ ଚା ଦେଲାନି ଆଉ। ଇଏ ବାଳ କାର? ତମେ ସେଠି ଚା ପିଇବା ପାଇଁ ଯାଇଥିଲ ନା ଆଉ କଣ କରିବାକୁ ଯାଇଥିଲ? ଆରେ, ମୁଁ ସେଗୁରା କେମିତି କହିବି? ତମେ କଣ ମାନେ କଣ କହିବ? ମାନେ ସେଠି କରୁଥିଲ କଣ? ମତେ ଆଗେ ସତ ସତ କୁହ, ବାଳ କୋଉଠୁ ଆସିଲା? ଆରେ ନାଇଁ, ମୋ ମୁଣ୍ଡଟା ବୁଲେଇ ପକେଇଲା, ମୋ ଭାଉଜ ଉପରେ ପଡିଗଲି। ଭାଉଜ ଉପରେ ପଡିଗଲ? ଏଠି ପଡିବାକୁ ବଳ ପାଉନି, ଯାଇ ଭାଉଜ ଉପରେ ପଡୁଛ। ଝଡୁ କହି କଣ କରୁଥିଲ କଣ ସେଠି? ଆରେ, ମୁଁ କିଛି କରିନି। କିଛି କରୁନଥିଲ? ହଇରେ ଚଣ୍ଡା ବୁଢା, ମୋ ବାପା ତତେ ବାହା କରେଇଥିଲା ବୋଲି ମୁଁ ତୋ ପାଖରେ ଅଛି, ନହେଲେ ତୋକୁ ତ ହାଣି ଦେଇ ସାରନ୍ତିଣି।